ପୃଥିବୀରେ ଦୁଇ ଦୁଇଟି ତାଜମହଲ? ତାହେଲେ କେଉଁଟା ସତ? କେଉଁଟି ପ୍ରେମର ପ୍ରତୀକ? ଆସନ୍ତୁ ଜାଣିବା ତା ପଛରେ ଥିବା କାହାଣୀ। ଆମେ ଜାଣିଛୁ, ଆମ ଭାରତର ଆଗ୍ରାରେ ତାଜମହଲ ଅଛି। ଆପଣ ଜାଣିଛନ୍ତି କି ଅନ୍ୟ ତାଜମହଲଟି କେଉଁଠି ଅଛି? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ସେ ଅନ୍ୟ ତାଜମହଲଟି ଆଉ କେଉଁଠି ନୁହେଁ, ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ଅଛି। ଏହାକୁ ବାଂଲାଦେଶର ଚଳଚ୍ଚିତ୍ର ନିର୍ମାତା ଅହସାନୁଲ୍ଲାହ ମନି 56 ମିଲିୟନ ଡଲାରରେ ତିଆରି କରିଥିଲେ। ଏହାକୁ ତିଆରି କରିବା ପାଇଁ 5 ବର୍ଷ ଲାଗିଥିଲା। ଏହାର ଆକାର, ରୂପରେଖ ଠିକ୍ ଆଗ୍ରାର ତାଜମହଲ ପରି। ଏହାକୁ ତିଆରି କରିବା ପାଇଁ ଇଟାଲୀରୁ ମାର୍ବଲ, ଗ୍ରାନାଇଟ୍ ଅଣାଯାଇଥିଲା। ଏଥିରେ ହୀରା ମଧ୍ୟ ବ୍ୟବହାର କରାଯାଇଛି, ଯାହାକି ବେଲଜିୟମରୁ ଅଣାଯାଇଥିଲା। ଏହାର ଗମ୍ବୁଜ ତିଆରିରେ 160 କିଲୋ ପିତ୍ତଳ ବ୍ୟବହାର କରାଯାଇଛି। ଏହାକୁ ଦେଖିଲେ ପୁରା ଆଗ୍ରାର ଅସଲି ତାଜମହଲ ପରି ଦେଖାଯିବ। କିନ୍ତୁ ଏଠାରେ ବ୍ୟବହାର କରାଯାଇଥିବା ନୀଳ ଓ ଗୋଲାପୀ ରଙ୍ଗ ଅସଲି ପ୍ରେମର ପ୍ରତୀକଠାରୁ ଟିକେ ଅଲଗା। ଆପଣ ଜାଣିଛନ୍ତି କି ଏହାକୁ ତିଆରି କରିବା ପଛରେ ଉଦ୍ଦେଶ୍ୟ କ'ଣ? ଅହସାନୁଲ୍ଲାହ ଚାହୁଁଥିଲେ, ଯେଉଁ ଲୋକମାନେ ଅର୍ଥର ଅଭାବରୁ ଅସଲି ତାଜମହଲ ଦେଖିବା ପାଇଁ ଭାରତ ଯାଇପାରୁନାହାନ୍ତି, ସେମାନେ ଏହାକୁ ଦର୍ଶନ କରିପାରିବେ। ଏହା ଅତ୍ୟନ୍ତ ସୁନ୍ଦର ଓ ଚିତ୍ତାକର୍ଷକ। ଏହିପରି ଦୁନିଆର ନୂଆ ନୂଆ ଘଟଣା ଓ କଥା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।